ସବୁଦିନ ତ ଏମିତି ଲେଟ୍ରେ ଉଠେ, ଆଜି କିନ୍ତୁ ସକାଳୁ 6:30 ବେଳକୁ ଉଠି ପଡ଼ିଥିଲି। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ତାପରେ ବ୍ରସ୍ ଧରି ମୁଁ ବାହାରି ଯାଇଥିଲି ଫ୍ରେଶ୍ ହେବା ପାଇଁ। ଏମିତିକା ରଜରେ ଭଉଣୀମାନେ ବହୁତ ଖୁସି ଆନନ୍ଦ ବିତେଇଥାନ୍ତି, ସେମିତିକା ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନେ ବହୁତ ଖୁସି ହେଇଯାଆନ୍ତି। ଭଉଣୀମାନେ ଆସିବେ, ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ, ସେଥିପାଇଁ ସେ ବହୁତ ଖୁସି ଥାଆନ୍ତି, ବହୁତ ଆନନ୍ଦିତ। ଭଉଣୀମାନେ ଯେତେବେଳେ ଆସନ୍ତି ନା ଭାଇମାନଙ୍କ ପାଖକୁ ରାକ୍ଷୀ ନେଇକି, ସେତିକିବେଳେ ଭାଇ ମନରେ ବହୁତ ଖୁସି, ବହୁତ ଆନନ୍ଦିତ ଥାଏ। ବ୍ରସ୍ ସାରି, ଗାଧେଇ ସାରି ଫ୍ରେଶ୍ ହେଇଯାଇଛି। ଏବେ ସକାଳର ନିତ୍ୟକର୍ମ ମୋର ସରିଯାଇଛି। ମଥା କୁଣ୍ଡେଇ, ପ୍ୟାଣ୍ଟ ସାର୍ଟ ପିନ୍ଧି, ଫିଟଫାଟ ହେଇ ରେଡ଼ି ହେଇଯିବା। ମୋର ରାକ୍ଷୀ ପଠେଇଥିବା କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଇ ଦେଖନ୍ତୁ, ମୋ ଭଉଣୀ ଯେଉଁଟା ପାର୍ସଲ ପଠେଇଥିଲା, ସେଇଟା ଆପଣମାନଙ୍କ ସାମ୍ନାରେ ଖୋଲିବି। ଆପଣମାନେ ନିଶ୍ଚିତ ଦେଖନ୍ତୁ କ'ଣ ଅଛି ତା ଭିତରେ, ଦେଖିବେ। ଅପେକ୍ଷାର ଅନ୍ତ ଘଟିଲା, ଅପେକ୍ଷାର ଅନ୍ତ ଘଟିଲା। ଏଇ ଦେଖନ୍ତୁ, ବର୍ତ୍ତମାନ ବାହାରିଲା ପ୍ୟାକେଟ୍ ଭିତରୁ ଶ୍ରୀରାମଙ୍କର ମୂର୍ତ୍ତି ଗୋଟେ ଫଟୋ, ଦୁଇଟା ରାକ୍ଷୀ। ବାହିରେ ରହୁଛି, ମୋ ହାତରେ କିଏ ରାକ୍ଷୀ ବାନ୍ଧିବ? ସେଥିପାଇଁ ମୁଁ ୱାଚମ୍ୟାନକୁ ଡାକିକି ରାକ୍ଷୀ ବନ୍ଧା କରେଇଲି। ମୋ ଦୁଇ ଭଉଣୀ ଦୁଇଟା ରାକ୍ଷୀ ପଠେଇଥିଲେ। ବହୁତ ସୁନ୍ଦର ଦେଖାଯାଉଛି ରାକ୍ଷୀ। ମୁଁ ବହୁତ ଖୁସି ଅଛି। ଆପଣମାନେ କେତେ ଖୁସି ଅଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରକ୍ଷାବନ୍ଧନ, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। Bye bye. Bye. Bye.